ବଲିଉଡ୍ର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ସମ୍ମାନ, ଆଉ ସେଇଥିପାଇଁ ବ୍ରହ୍ମପୁର ରଚିବ ଇତିହାସ। ଭାରତ ସିନେମାରେ ୱାହିଦାଙ୍କ ଜୀବନବ୍ୟାପୀ ସାଧନ ପାଇଁ ଗର୍ବିତ ଆଜି ଚଳଚ୍ଚିତ୍ର ଜଗତ। ଭାରତୀୟ ନାରୀର ସୁନ୍ଦରତ୍ୱକୁ ଚିତ୍ରଣ କରି ସିନେମା ପ୍ରତି ଭଲ ପାଇବା ସୃଷ୍ଟି କରିଥିବା ୱାହିଦାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦେଶ ବିଦେଶରେ ନିଜର ଯାଦୁ ବିକିରଣ କରିଥିବା ୱାହିଦାଙ୍କ ଥିଲା ଓଡ଼ିଶା କନେକ୍ସନ। ଓଡ଼ିଶାର ବ୍ରହ୍ମପୁର କନେକ୍ସନ ଥିଲା ଅତି ନିବିଡ଼। ମାତ୍ର 14 ବର୍ଷ ବୟସରେ ବ୍ରହ୍ମପୁରରେ ଏକ ଚାରିଟି କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିଲେ ୱାହିଦା। ପରେ ପରେ 1960 ମସିହାରେ ମଧ୍ୟ ବ୍ରହ୍ମପୁର ଆସିଥିଲେ ୱାହିଦା। ରେଡ୍କ୍ରସ ତରଫରୁ ଏକ ପ୍ରସୂତି ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏଥିପାଇଁ ଏକ ଚାରିଟି ଶୋ ଆୟୋଜନ କରାଯାଇଥିଲା। ସେତେବେଳକୁ ୱାହିଦା ହମ୍ ସିଆଇଡି, ପ୍ୟାସା, ସୋଲୱା ସାଲ, କାଗଜ କେ ଫୁଲ ଭଳି ଫିଲ୍ମରେ ଅଭିନୟ କରି ସାରା ଦେଶରେ ପରିଚିତ ହୋଇସାରିଥିଲେ। ବ୍ରହ୍ମପୁରର ଗଞ୍ଜାମ କଳା ପରିଷଦ ତରଫରୁ ଖଲିକୋଟ କଲେଜ ପଡ଼ିଆରେ ମାନ୍ନା ଦେଙ୍କ ଗୀତରେ ନୃତ୍ୟ ପରିବେଷଣ କରିଥିଲେ ୱାହିଦା। ଯଦିଓ ସେ ସମୟର ଲୋକେ ଆଜି ନାହାନ୍ତି, କିନ୍ତୁ ସେଦିନର ସ୍ମୃତି ଆଜି ବି ବଞ୍ଚି ରହିଛି। ସର୍ବୋଚ୍ଚ ଅଭିନୟ ପୁରସ୍କାର ହେଲା ସିନେମାର ଦାଦା ସାହେବ ଫାଲକେ। ଆମେ ଯେତେବେଳେ ଶୁଣିଲୁ ୱାହିଦା ରେହମାନ ସେ ପୁରସ୍କାରଟି ପାଉଛନ୍ତି, ବହୁତ ଖୁସି ଲାଗିଲା। ମୋତେ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଲାଗିଲା। ଏବଂ ତାଙ୍କର ଯେଉଁ ବ୍ରହ୍ମପୁରରେ ଯେଉଁ ପ୍ରଥମେ ଗଞ୍ଜାମ କଳା ପରିଷଦରେ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ, ଏବଂ ପରେ ପରେ ସେ କଲେଜ ଗ୍ରାଉଣ୍ଡରେ ମଧ୍ୟ କରିଥିଲେ, ଖଲିକୋଟ କଲେଜ ଗ୍ରାଉଣ୍ଡ ଏବଂ ବିଜୟା ଟକିଜ୍ ସେଠାରେ ମଧ୍ୟ କରିଥିଲେ। ତେଣୁ ଫିରୋଜ ଆଲି ଯିଏ ଥିଲେ ଆମର ଗଞ୍ଜାମ କଳା ପରିଷଦର ଉପସଭାପତି, ସିଏ ତାଙ୍କର ମାମୁଁ ହେବେ ନା କ'ଣ, ସିଏ ତାଙ୍କୁ ନେଇକି ଆସିଥିଲେ, ଏଠି କାର୍ଯ୍ୟକ୍ରମ କରିଥିଲେ ବ୍ରହ୍ମପୁର ସହରରେ। ଏବଂ ତାଙ୍କର କମ୍ ବୟସରେ 14 କି 17 ବର୍ଷ ବୟସରେ ସେ ଏଠି ନୃତ୍ୟ ପରିବେଷଣ କରିଥିଲେ। ତେଣୁ ବହୁତ ଖୁସି ଲାଗିଲା, ଏ ପ୍ରକାର ତାଙ୍କୁ ପଦ୍ମଶ୍ରୀ ମିଳିଛି, ପଦ୍ମଭୂଷଣ ବି ମିଳିଛି। 50 ବର୍ଷରୁ ଅଧିକ କ୍ୟାରିୟରରେ 90ରୁ ଅଧିକ ଫିଲ୍ମ କରିଛନ୍ତି ୱାହିଦା। ସିନେମାରେ ଜୀବନବ୍ୟାପୀ ସାଧନ ପାଇଁ ତାଙ୍କୁ ସମ୍ମାନିତ କରାଯିବ, ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ପୂର୍ବରୁ ତାଙ୍କୁ ପଦ୍ମଶ୍ରୀ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ଭାରତୀୟ ସିନେମାକୁ ତାଙ୍କ ଅବଦାନ ଅତୁଳନୀୟ। ଚମତ୍କାର ଅଭିନୟ ପାଇଁ ଥରେ ଜାତୀୟ ଫିଲ୍ମ ସମ୍ମାନ ଓ 3 ଥର ଫିଲ୍ମ ଫେୟାର ସମ୍ମାନ ମିଳିଛି। ଏଇ ଗଞ୍ଜାମ କଳା ପରିଷଦରେ ଆସିକି ତାଙ୍କର ପାଦର ଋଣଝୁଣ ଶବ୍ଦ ହୋଇଛି, ସେ ନୃତ୍ୟ ପରିବେଷଣ କରିଛନ୍ତି। ଏବଂ ଆଜି ଆମେ ନିଜକୁ ଏଇଟା ଗଞ୍ଜାମର ପାଇଁ ବ୍ରହ୍ମପୁର ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ, ଯେତେବେଳେ ଶୁଣିଲୁ ଯେ ଏଇ ଯେଉଁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ସେ ପାଉଛନ୍ତି, ସେତେବେଳେ ଆମେ ସମସ୍ତେ ଆମ ଗଞ୍ଜାମ କଳା ପରିଷଦର ସମସ୍ତଙ୍କ ମନରୁ ଗୋଟେ ଆନନ୍ଦର ଢେଉ ଖେଳିଗଲା। ଆପଣଙ୍କର ପାଣି ପବନ ଆଲୋକ ସହିତ ଯେ ଉତ୍ପ୍ରୋତ ଭାବେ ଜଡ଼ିତ ସିଏ ପାଇଛେ, ସେଥିପାଇଁ ଆମେ ଗର୍ବିତ, ଗୌରବ ଏବଂ ଆମେ ସମସ୍ତେ ଆନନ୍ଦିତ। ୱାହିଦା ତେଲୁଗୁ ଫିଲ୍ମ ରୋଜୁଲ ମରାଇରେ 1955ରେ ଡେବ୍ୟୁ କରିଥିଲେ। 1957ରେ ମହାନ ନିର୍ଦ୍ଦେଶକ ତଥା ଅଭିନେତା ଗୁରୁଦତ୍ତଙ୍କ ଦ୍ୱାରା ନିର୍ଦ୍ଦେଶିତ ରୋମାଣ୍ଟିକ ଡ୍ରାମା ଫେସାରେ ସେ ବଲିଉଡ଼ରେ ପରିଚିତ ହାସଲ କରିପାରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଯାଇନଥିଲେ। 85 ବୟସରେ ଏବେ ବି ସେ ପରଦାରେ ସକ୍ରିୟ ଅଛନ୍ତି, ଆଉ ସେଇଥିପାଇଁ ବ୍ରହ୍ମପୁର କଳାକାର ଆଜି ଗୋଟି ଗୋଟି କରି ସବୁକିଛି ବଖାଉଛନ୍ତି। ଇଏ ବହୁତ ଖୁସି ଆଉ ଗର୍ବର ବିଷୟ ଯେ ୱାହିଦା ରେହମାନ ଭଳିଆ ଗୋଟେ ଆର୍ଟିଷ୍ଟ ଯେ ଆମ ଏଇ ଗଞ୍ଜାମ କଳା ପରିଷଦ ମାଟିରେ ପାଦ ଦେଇଛନ୍ତି। ଯେହେତୁ ସେଇ ପୁରୁଣା ରଙ୍ଗମଞ୍ଚ ଆଜି ନାହିଁ ସତ କଥା, କିନ୍ତୁ ସେଇ ପୁରୁଣା ରଙ୍ଗମଞ୍ଚରେ ଥିଲେ ବି ତାଙ୍କ ପାଦର ସେ ନିକୁଣ ଋଣୁଝୁଣ ଶବ୍ଦ ଆଜି ବି ଆମେ ଶୁଣିଥାନ୍ତୁ। ଆଜି ବି 70ର ଅଭିନେତ୍ରୀ ୱାହିଦାଙ୍କ ଅଭିନୟରେ ପାଗଳ ସବୁ ବର୍ଗର ଲୋକେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।